শ্রীমদ্ ভাগবত। ওং নমো ভগবতে বাসুদেবায়। ଶ୍ରୀମଦ ଭାଗବତ ଦ୍ୱାରକାଳୀଳା ଦଶମ ସ୍କନ୍ଧ 150 ଅଧ୍ୟାୟ। ଉଦ୍ଧବ ଯାଇ ବୃନ୍ଦାବନ ଗୋପୀଙ୍କୁ ଦେଇ ତତ୍ତ୍ୱଜ୍ଞାନ, ଲେଉଟି ମଥୁରା ଗମନ 150ରେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷା ନୃପବର। ଉଦ୍ଧବେ ଦେଖି ଗୋପ ଗୋପୀ, ବଦନ ଚାହାନ୍ତି ନିରୋପୀ। ଦଇବେ କୃଷ୍ଣ ଅନୁଚର, ତେଜେ ଗଞ୍ଜଇ ସୁର ନର। ଆଜାନୁ ଲମ୍ବେ ବେନି ଭୁଜ, କମଳ ପ୍ରାୟ ଚକ୍ଷୁ ତେଜ। ପୀତବସନ କଟି ମୂଳେ, କମଳ ମାଳ ଉରସ୍ଥଳେ। କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ରୂପେ କନ୍ଦର୍ପ ସରି ନୋହେ। ଦେଖି ବିସ୍ମିତ ଗୋପୀ ଜନେ, ଚକିତେ ବିଚାରନ୍ତି ମନେ। ଦେଖ ସୁନ୍ଦର ବର ଏହୁ, କେବଲେ ଅଇଲା ଏ କାହୁଁ। କୃଷ୍ଣ ଭୂଷଣ ଏହା ଦେହେ, କେବଲେ ଦିଶେ କୃଷ୍ଣ ପ୍ରାୟ। ହେମନ୍ତ ବୋଲି ଗୋପ ନାରୀ, ଉଦ୍ଧବ ତଥ କୁଆ ବୋରି। ଜାଣିଲେ କୃଷ୍ଣର ଏ ଦୂତ, ଆମ୍ଭର ପାଇଁ ଉପଗତ। ଗୋପୀଙ୍କ ଦେଖି ସ୍ନେହ ଭାବ, ରଥରୁ ଓହ୍ଲାଇ ଉଦ୍ଧବ। ଗୋପୀଙ୍କ ମଧ୍ୟରେ ପ୍ରବେଶ, ସକଳେ ହୋଇଲେ ହରସ। ଆନନ୍ଦେ କୃଷ୍ଣ ଦୂତେ ନେଇ, ପୂଜିଲେ ଆସନେ ବସାଇ। ହେମନ୍ତ କୃଷ୍ଣ ଦୂତ ସଙ୍ଗେ, ଗୋପ କାମିନୀ ଖେଦ ଯୋଗେ। କ୍ଷଣ କ୍ଷଣକେ ଶୋକ ମୋହେ, ନୟନୁ ଅଶ୍ରୁ ଜଳ ବହେ। ବୋଲନ୍ତି ଶୁଣ କୃଷ୍ଣ ଦୂତ, ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ। ଜାଣିଲୁ ଉଦ୍ଧବ ତୋ ନାମ, ତୋର ବିଶ୍ୱାସ ଭଗବାନ। ତାହାର ଅଙ୍ଗ ସଙ୍ଗୀ ତୁହି, ତୋତେ ପେଶିଲା ଆମ୍ଭ ତହିଁ। ପିତା ମାତାଙ୍କ ପ୍ରିୟ ଭାବେ, ଉଦ୍ଧବ ଆସିଅଛୁ ଏବେ। ସେ କୃଷ୍ଣ କିମ୍ପା ସୁମରିବ, ଆମ୍ଭର ଘେନି ଗଲା ଯିବ। ସ୍ନେହ ବନ୍ଧନ ବନ୍ଧୁଙ୍କର, ବାନ୍ଧଇ ମୁନି ସୁର ନର। କାହାରି ବୋଲେ ଛାଡ଼ି ନୋହେ, ବନ୍ଧୁ ବିଶ୍ୱାସ ମାୟା ମୋହେ। ଶୁଣ ଉଦ୍ଧବ ଆମ୍ଭ ବାଣୀ, ମରୁଛୁ ଗୋପର ତରୁଣୀ। ମାନସେ ଅର୍ଥ ଭାବ ଘେନି, ଭାବେ ଭଜନ୍ତି ଯେଉଁ ପ୍ରାଣୀ। ଯାଦବ ଥାଇ ଅର୍ଥ ଲାଭ, ତାବତ ଥାଇ ପ୍ରିୟ ଭାବ। ପର ପୁରୁଷେ ପ୍ରୀତି ବହି, ଯେ ନାରୀ ଜୀବନ ବହଇ। ତାହାର ତହିଁ ପ୍ରିୟ ଚିତ, ନଥାଇ ପୁଣି ଅବିରତ। କୁସୁମ ଯେସନେ ଭ୍ରମର, ମଧୁ ପୀଣ ଯାଇ ଦୂର। ଉଦ୍ଧବ ଶୁଣ ବେଦ ସାର, ସ୍ୱଭାବେ ସଂସାର ବ୍ୟବହାର। ସୁନ୍ଦର ପୁରୁଷ ନିର୍ଧନେ, ଗଣିକା ଛାଡ଼ଇ ଯେସନେ। ରାଜକୁ ଅଭାଜନ ଦେଖି, ପ୍ରଜାଏ ଛାଡ଼ି ହନ୍ତି ଦୁଃଖୀ। ବିଦ୍ୟା ପାଇଲେ ଶିଷ୍ୟ ଜେନେ, ଛାଡ଼ି ନ ଯାନ୍ତି ଗୁରୁଜନେ। ଦକ୍ଷିଣା ପାଇ ବିପ୍ରଜନେ, ଜେନେ ଛାଡ଼ନ୍ତି ଯଜମାନେ। ଫଳ ସରିଲେ ବୃକ୍ଷ ଛାଡ଼ି, ପକ୍ଷୀଏ ଯାନ୍ତି ଜେହ୍ନେ ଉଡ଼ି। ଅତିଥି ଜେହ୍ନେ ଖାଇ ପିଇ, ପଦେ ନ ପୁଛି ଚାଲି ଯାଇ। ପୋଡ଼ିଲା ବନ ପଶୁଗଣେ, ଛାଡ଼ି ପଳାନ୍ତି ଅନ୍ୟ ସ୍ଥାନେ। ପର ପୁରୁଷ ପର ନାରୀ, ଯେସନେ ରମିଣ ପାଶୋରି। ତେମନ୍ତେ କଲେ ବନମାଳି, ଛାଡ଼ି ସକଳ ଗୋପବାଳି। ହେମନ୍ତ କହି ଗୋପ ନାରୀ, ବେନି ଲୋଚନୁ ବହେ ବାରି। ମନ ବଚନ କୃଷ୍ଣ ଦେହେ, ଛାଡ଼ିଲେ ଜୀବନର ମୋହେ। ବାତୁଳ ପ୍ରାୟ ଉଚ୍ଚ ସ୍ୱର, ଛାଡ଼ିଲେ ଲୋକର ବ୍ୟବହାର। କୃଷ୍ଣର ଲୀଳା କର୍ମମାନ, ସୁମରି କରନ୍ତି ରୋଦନ। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ବଜ୍ର ପଡ଼ିଲା ଜେହ୍ନେ ମୁଣ୍ଡେ। ବାଳୁତ କାଳୁ ଯେତେ କଲା, ସୁମରି ଗୋବିନ୍ଦର ଲୀଳା। ଅତି ସଙ୍କଟେ ଶୋକ ଜଳେ, ଉଡ଼ିଣ କାନ୍ଦନ୍ତି ବିକଳେ। ହେମନ୍ତେ ଶୁଣ ନରପତି, ଗୋପୀଏ ନାମ ବୃନ୍ଦାବତୀ। ଗହଳେ ଯାଇ ନ ପାରିଲା, ଅଳ୍ପ ନିକଟେ ବସିଲା। ଗୋବିନ୍ଦ ଦେହେ ମନ ଦେଇ, ଚକ୍ଷୁ ବୁଜିଲା ଭାବ ବହି। ସମେ ଚରଣ ପ୍ରସାରିଲା, ଶୁଣ ରାଜନ ତାର ଲୀଳା। ଭ୍ରମର ଉଡୁଥିଲା ଶୂନ୍ୟେ, ବସିଲା ତାହାର ଚରଣେ। ଅଙ୍ଗୁଳି ଅଗ୍ରେ ଧ୍ୱନି କରି, ଶୁଣି ଚାହିଁଲା ଗୋପ ନାରୀ। କୃଷ୍ଣର ଦୂତ ପ୍ରାୟ ମଣି, ଚରଣ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂରେ ଯାଇ, କୋପେ ବୋଲଇ ତାକୁ ଚାହିଁ।
ମଧୁପ ଶୁଣ ମୋ ବଚନ ତୋର ଠାକୁର ଜନାର୍ଦ୍ଦନ। ଜିତିବ ବାନ୍ଧବ ତୁ ଅଟୁ ମୋର ଚରଣେ କିମ୍ପା ଖଟୁ। ମଥୁରା ନଗର ତରୁଣୀ ନିଶ୍ଚେ ମୋହିଲେ ଚକ୍ରପାଣି। ସେ ଯେ ଆମ୍ଭର ଶପଥଣୀ ଏକଥା ତ୍ରିଭୁବନ ଜାଣି। ତୁ ତ ଅବଶ୍ୟ ତାହା ଜାଣି ଚରଣେ ଲାଗୁ ପୁଣି ପୁଣି। ସୁନ୍ଦର ମଧୁପୁର ନାରୀ ରାତ୍ରି ରମିଲେ ନର ହରି। ଚନ୍ଦନ କୁଙ୍କୁମର ସଙ୍ଗେ କୁସୁମ ମାଳ ତାଙ୍କ ଅଙ୍ଗେ। କୃଷ୍ଣର ଦେହେ ଲାଗିଥିଲା ରାତ୍ର ପାहिले ପକାଇଲା। ତୁହି ଯେ ଥିଲୁ କୃଷ୍ଣ ପାଶେ ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚୁମ୍ବନ କଲୁ ସୁଖେ କୁଙ୍କୁମ ଲାଗିଅଛି ମୁଖେ। ଏଣୁ ତୋହରେ ଲାଜ ନାହିଁ ଚରଣେ ପଡୁ କାହିଁ ପାହିଁ। କୃଷ୍ଣରେ ମୋର ନାହିଁ କାର୍ଯ୍ୟ ତାହାରେ ହୋଇଲୁ ନିର୍ଲଜ। ହରି ସନ୍ଦେଶ ଯେବେ ଘେନି ଅଇଲୁ ହୋଇ ପଥଶ୍ରମୀ। ତାର ପ୍ରସାଦେ କାର୍ଯ୍ୟ ନାହିଁ କହ ତୁ କୃଷ୍ଣ ଆଗେ ଯାଇ। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସେ ପ୍ରସନ୍ନ। ଯଦୁ ସଭାରେ ତା ପ୍ରସନ୍ନ ଶୁଣି ହସନ୍ତୁ ସର୍ବଜନ। ତାହାର ଦୂତ ଅଟୁ ତୁହି ମୁଖେ ତୋହର ଲାଜ ନାହିଁ। ମୋର ବଚନ ତୁ ଭ୍ରମର ଶୁଣିଲେ ହୋଇବୁ ବିକଳ। ଯମୁନା କଦମ୍ବର ମୂଳେ ରାତ୍ରି ବସିଲା କାମ ଭୋଳେ। ଗଭୀର ବେଣୁନାଦ କଲା ଆମ୍ଭର ଜୀବନ ହରିଲା। ସଂସାର ଛାଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ। ଅନେକ କରାଇ କଷଣ ପ୍ରସନ୍ନେ କଲା ଆଲିଙ୍ଗନ। ସେ ରସେ ଆମ୍ଭକୁ ମୋହିଲା ଆମ୍ଭର ମୁଖେ ଚୁମ୍ବ ଦେଲା। ବେଳେ ଅଧର ସୁଧା ଦେଇ ମଥୁରା ଗଲା ସେ ପଳାଇ। ତୁ ଯେନେ ପୁଷ୍ପ ମଧୁ ଖାଉ ନିବେଡ଼େ ଆଲିଙ୍ଗନ ଦେଉ। ପଳାଇ ନ ସମ୍ଭାଳୁ ତାହା ତେମନ୍ତ କୃଷ୍ଣର ସେନେହା। ତାହାର ପାଦେ ଅବିରତେ କମଳା ଖଟଇ କେମନ୍ତେ। ମାୟା ମୋହିନୀ କଥା କହି ଲକ୍ଷ୍ମୀର ମନ ସେ ବାନ୍ଧଇ। ଚିତ ହରଇ କଥା ଛଳେ ତେଣୁ କମଳା ତାର କୋଳେ। କି ପାଇଁ ଗର୍ଜୁ ଆମ୍ଭ ପାଶେ ଗୋବିନ୍ଦ ଗାଉ ତୁ ହରସେ। ଆମ୍ଭର ନାହିଁ ଘର ଦ୍ୱାର କି ତୋରେ ଦେବା ଉପହାର। ଅର୍ଜୁନ ସଖା ସଖୀ ଆଗେ ତାର ପ୍ରସଙ୍ଗ ଗାଓ ବେଗେ। ତାହାଙ୍କ କୁଚେ ନାହିଁ କଷ୍ଟ କୃଷ୍ଣର ଅଟନ୍ତି ସେ ଇଷ୍ଟ। ସେ ତୋତେ ଇଷ୍ଟ ଫଳ ଦେବେ ମଥୁରା ଯାଅ ବେଗେ ଏବେ। ତିନି ଭୁବନେ ଯେ ଅଛନ୍ତି ସୁଗୁଣ ସୁନ୍ଦର ଯୁବତୀ। ଦୁର୍ଲଭ ନୁହନ୍ତି ତାହାର କୋଟିଏ କାମ ରୂପ ଯାର। ପ୍ରସନ୍ନ ସୁନ୍ଦର ବଦନ ହାସ୍ୟ କଟାକ୍ଷେ ମୋହି ମନ। ତାହାର ପାଦ ରଜ ଆସେ କମଳା ଖଟି ଥାଇ ପାଶେ। ଆମ୍ଭେ କି ଜାଣୁ ତାର ଅନ୍ତ ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା ତାହାକୁ ବୋଲି ପୁଣ୍ୟ ଦେହା। ତୁମର ଛାଡ଼ ହୋ ଚରଣ ଜାଣିଲି ତୋର ଦୂତପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ ମୋ ଆଗେ କହୁ ପୁଣି ପୁଣି। ବୋଧିବା ପ୍ରାୟ ତ ଭରସା ଏଣେ ନ ପୁରେ ମୋର ଆଶା। ଯାତୁ ନ କହ ପୁଣ ପୁଣ ଶୁଣ କହିବା ତାର ଗୁଣ। ପତିତ ନୟ ଇଷ୍ଟ ଭାଇ ଆମ୍ଭେ ଛାଡ଼ିଲୁ ତାର ପାଇଁ। ତାହାର କଲା କର୍ମମାନ ତେଣୁ ବୁଡ଼ିଲା ଆମ୍ଭ ଜ୍ଞାନ। ଯେବେଳେ ରାମ ଅବତାର ବଡ଼ ନିର୍ଦୟତା ଶରୀର। ଏମନ୍ତେ ରାମେ ଦେଖି ଏକା ଆସି ମିଳିଲା ଶୂର୍ପଣଖା। ଦେଖି ଶ୍ରୀରାମ ରୂପ ଗୁଣ ଏକାନ୍ତେ ମାଗିଲା ରମଣ। ନାସା ଶ୍ରବଣ ଛେଦି ତାର ବିରୂପ କଲା ରଘୁବୀର। ସୀତା ହରାଇବେନି ଭାଇ ଖୋଜନ୍ତି ବନେ ବନେ ଯାଇ। ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତାବାଳୀ ବାନର ହୋଇ ମହାବଳୀ। ତାକୁ ବଧିଲା ତୀକ୍ଷ୍ଣ ବାଣେ ଶବର ଯେ ସନ ହରିଣେ। କାକ ଯେ ସନେ ପିଣ୍ଡ ପାଇ ଖାଇ ଚରଣେ ତା ପକାଇ। ବାଳି କି କଲା ସେ ହିମତ ଏଡେ ନିର୍ଦୟ ଗୋପୀନାଥ। ଏମନ୍ତ ରୂପେ ଗୁଣ ତାର ତୁଆନ ନ କହ ଭ୍ରମର। ତାର ଚରିତ କର୍ଣ୍ଣେ ଶୁଣି ସଂସାର ମଧ୍ୟରେ ଯେତେ ପ୍ରାଣୀ। ସଂସାର କର୍ମ ଛାଡ଼ି କରି ବୁଲନ୍ତି ବନେ ବନଚାରୀ। ପକ୍ଷୀଙ୍କ ପ୍ରାୟ ଭିକ୍ଷା ମାଗି କେହୁ ସନ୍ନ୍ୟାସୀ କେହୁ ଯୋଗୀ। ହରିଙ୍କି କଲୁ ବଡ଼ ସ୍ନେହ ସେ ପୁଣି ଏଡ଼ିକି ନିର୍ଦୟ। ବ୍ୟାଧ ଦେଶନେ ମୃଗ ମାରି ଶବଦ ଘଣ୍ଟି ଚାଳେ ଧରି।
ତାହାର ନାଦ ଶୁଣି କନେ ଲୋଭେ ମିଳନ୍ତି ପଶୁ ଗଣେ, ତାହାର ବାଣେ କ୍ଷତ ହୁଅନ୍ତି ବିକଳେ ବନେ ସେ ପଳାନ୍ତି, ରୁଧିର ଧାରା କଳେ ବର ଜୀବନ ଛାଡ଼ଇ ତାଙ୍କର। ତେମନ୍ତ କଲା ନନ୍ଦବଳା ଆମ୍ଭର ଦେହେ ନଖ ଦେଲା, ବ୍ୟାପାର କରନ୍ତେ ତା ଦେଖି ବିକଳେ ବୁଝୁବେନି ଆଖି, ଜୀବନ ତାର ଦେହେ ଥାଇ କର ଚରଣ ନ ଚଳଇ। ଅନଙ୍ଗ ରୂପ ଦାମୋଦର ତୁହି ଯେ ଉପମନ୍ତ୍ରୀ ତାର, କହିଲେ କହ ଆନ କଥା କୃଷ୍ଣ ସନ୍ଦେଶେ ମନ ବ୍ୟଥା, ଏମନ୍ତେ ଭ୍ରମରକୁ ଚାହିଁ ପୁଣି ବୋଲଇ ଭ୍ରମ ପାଇ, ଗୋବିନ୍ଦ ସଖା ଅଟୁ ତୁହି ପୁଣ ଅଇଲୁ କାହିଁ ପାଇଁ, ପ୍ରିୟ ପେଶିଲେ ମୋର ପାଇଁ କହ ତୁ କିସ ଦେବି ମୁହିଁ, ସାଧୁ ଜୀବନ ତୋର ଧନ୍ୟ ମୋହର ଅଟୁ ବଡ଼ ମାନ୍ୟ, ଏ ଗୋପପୁରେ ଅଛି ମୁହିଁ କେମନ୍ତେ ଘେନି ଯିବୁ ତୁହି, ଛାଡ଼ି ନ ପାରି ତାର ସଙ୍ଗ ଲକ୍ଷ୍ମୀ ବସଇ ତାର ଅଙ୍ଗ, ଶୁଣ ଭ୍ରମର ମୋ ଉତ୍ତର କୃଷ୍ଣ ଯେ ଗଲେ ମଧୁପୁର, କୁଶଳେ ଅଛି ଟିକି କୃଷ୍ଣ ତା ଜ୍ୟେଷ୍ଠ ଭାଇ ବଳରାମ, ପିତା ଜନନୀ ଗୋପକୁଳେ କୃଷ୍ଣ କି ସୁମରଇ ବେଳେ, ଆମ୍ଭର କଥା କୃଷ୍ଣ ମୁଖେ ଭ୍ରମର ଶୁଣୁଛି କି ସୁଖେ, କୃଷ୍ଣର ଭୁଜ ଦଣ୍ଡ ଦୁଇ ଅଗୁରୁ ପ୍ରାୟ କବାସଇ, ଶିରେ ଚାଟିବୁ କହ କେତେ ଆମ୍ଭର ମିତ୍ର ଅଟୁ ଯେବେ, କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ଶୁଣ ସାବଧାନ, କୃଷ୍ଣଙ୍କ ତହିଁ ଦୃଢ଼ ଭାବ ଗୋପୀଙ୍କୁ ଦେଖିଣ ଉଦ୍ଧବ, ହରିର ଆଜ୍ଞା ଗୋପୀ ମଧ୍ୟେ ଉଦ୍ଧବ କହଇ ଆନନ୍ଦେ, ଶୁଣ ହେ ସର୍ବ ଗୋପୀ ଜନ ତୁମ୍ଭ ଜୀବନ ବଡ଼ ଧନ୍ୟ, সকল লোকে তুম্ভ পূজা কি পটান্তর দেবা দুজা, গোবিন্দ পাদে যার মন নিশ্চলে হয়ে নিমগন, ব্রত সাধন দান তপ বেদ পঠন হোম জপ, প্রাণ সংযম যোগ মতে জীবর শ্রেয় কর্ম যেতে, এ সর্বে ভকতি সাধন জেনে নির্মল তুম্ভ মন, গোবিন্দ ভাবে তুম্ভ চিত নিবিড়ে নিত্য উপগত, কৃষ্ণরে ভকতি তুম্ভর মুনি মনুষ্য অগোচর, মনুষ্য জন্মে তুম্ভ ভাব ব্রহ্মাণ্ড মধ্যে কে পাইব, তনয় পতি দেহ ভাব স্বজন ভবন বান্ধব, ছাড়ি ভজিল কৃষ্ণ পাদে দুঃখ তরিল প্রমাদে, একান্ত ভাব কৃষ্ণ তহি দেবে পাইবে অবা কাহি, তুম্ভর হরি ভাব দেখি ନିର୍ମଳ କଲି ଚର୍ମ ଆଖି, ଶୁଣ ଗୋବିନ୍ଦ ଆଜ୍ଞା ଧୀରେ କହିବି ତୁମ୍ଭର ଛାମୁରେ, ତୁମ୍ଭ ଭକତି ଭାବ ଚିତେ ଗୋବିନ୍ଦ କହିଛନ୍ତି ଯେତେ, ଉଦ୍ଧବ କୃଷ୍ଣର ବଚନ କହେ କରାଇ ସାବଧାନ, କୃଷ୍ଣ ବୋଲିଛି ଗୋପୀ ଜନେ ତୁମ୍ଭେ ଯେ ଦୁଃଖ କର ମନେ, ତୁମ୍ଭ ବିଚ୍ଛେଦ ମୋର ନାହିଁ ପ୍ରାଣୀଙ୍କ ପ୍ରାଣ ଅଟେ ମୁହିଁ, ପ୍ରାଣୀଙ୍କ ଦେହେ ପଞ୍ଚଭୂତ ଯେହ୍ନେ ଜଡ଼ିତ ବିରତ, ମନର ସଙ୍ଗେ ପ୍ରାଣ ବୁଦ୍ଧି ଦଶ ଇନ୍ଦ୍ରିୟ ଗୁଣେ ଛନ୍ଦି, ମୋହର ଆତ୍ମଭାବ ଦେଇ ସଜି ପାଳଇ ସଂହାରଇ, ମୋହର ମାୟା ଅନୁଭାବ ଭୂତ ଇନ୍ଦ୍ରିୟ ଗୁଣ ସର୍ବ, ଏ ଜୀବ ଆତ୍ମା ଗୁଣହୀନ ବିବେକ ଶୁଦ୍ଧ ଚୈତନ୍ୟ, ସୁଷୁପ୍ତି ସ୍ୱପ୍ନ ଉଜାଗର ମନର ବୃତ୍ତି ଏବେ ଭାର, ଇନ୍ଦ୍ରିୟ ଅର୍ଥ ଯେହ୍ନେ ଧ୍ୟାଇ ସ୍ୱପନ ସତ୍ୟ ପ୍ରାୟ ହୋଇ, ନିଦ୍ରା ବିଯୋଗେ ପୁରୁଷଙ୍କୁ ସେ ମାୟା ନ ଲାଗେ ତାହାଙ୍କୁ, ଏଭାବେ ଜ୍ଞାନ ଯାର ହୋଇ ସଂସାର ତାକୁ ନ ଲାଗଇ, ବେଦ ବେଦାନ୍ତର ଏ ଅର୍ଥ ମୁନିଙ୍କ ସଂଖ୍ୟା ଯୋଗ ମତ, ସନ୍ନ୍ୟାସ ତପ ଧର୍ମ ସତ୍ୟ ପଠନ ସାଧନ ସମସ୍ତ, ମନ ନିରୋଧେ ସର୍ବସିଦ୍ଧି ଜଳଧି ମଧ୍ୟ ଯେହ୍ନେ ନଦୀ, ତୁମ୍ଭଙ୍କୁ ମୋର ମାୟା ନାହିଁ ତେଣୁ ରହିଲି ଦୂର ହୋଇ, ତୁମ୍ଭ ନୟନ ମନ ସଙ୍ଗ ମୋର ବଢିବ ଅନୁରାଗ, ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ, ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିରୋଳେ, ମୋହର ତହିଁ ଦେଇ ମନ ଛାଡ଼ି ସକଳ ମନ ଭ୍ରମ, ନିରତେ ନାମ ସୁମରଣେ ମୋ ଦେହ ପାଇବ ମରଣେ, ଏ ବୃନ୍ଦାବନେ ତୁମ ସଙ୍ଗେ ଯେ ଯୋଗୀ ରାସ କ୍ରୀଡ଼ା ରଙ୍ଗେ, ଯାଇ ନ ପାରି ସ୍ୱାମୀ ବଳେ
ପ୍ରାଣ ଛାଡ଼ିଲା ଅବହେଳେ ଆକାଶେ ଦେବେ ଥିଲେ ଚାହିଁ ପଶିଲା ମୋର ଦେହେ ଯାହି କହନ୍ତି ସୁକ ମହାମୁନି ଗୋପୀଏ କୃଷ୍ଣ କଥା ଶୁଣି ଉଦ୍ଧବ ମୁଖ କୁହ ନାହିଁ କହନ୍ତି କୃଷ୍ଣ ଭାବ ଲଇଁ ଆମ୍ଭର ଭାଗ୍ୟ ହେ ଉଦ୍ଧବ କଂସ ସଂହାରିଲେ ମାଧବ ଶପଥ ମାଲ ସଙ୍ଗେ ମଲା ଯଦୁଙ୍କୁ କଷ୍ଟ ଦେଉଥିଲା ସକଳ ଅର୍ଥ ସିଦ୍ଧ କରି ସୁଖେ ଅଛନ୍ତି ରାମ ହରି ମଥୁରା ନାରୀଙ୍କର ମଧ୍ୟରେ କୃଷ୍ଣ କି ଅଛନ୍ତି ଆନନ୍ଦେ ଆମ୍ଭର କଥା ତାଙ୍କ ଆଗେ ଗୋବିନ୍ଦ କହେ କି ପ୍ରସଙ୍ଗେ ତାହାର ସ୍ନେହ ଭାବ ଘେନି ଛାଡ଼ିଲା ଗୋପର କାମିନୀ ଏ ବୃନ୍ଦାବନେ ରାତ୍ର କାଳେ କୁନ୍ଦ କୁସୁମ ପରିମଳେ ନୂପୁର କଙ୍କଣ ଶବଦେ ନାଚୁ ଯେ ଥିଲା ଗୋପୀ ମଧ୍ୟେ ଆମ୍ଭର ସଙ୍ଗେର ମୁଁ ଥାଇ ତାହା କି କୃଷ୍ଣ ସୁମରଇ ହୃଦୟ କଥା ଯେତେ କହୁଁ ତାହାର ଭାବ ହୃଦେ ବହୁ ଉଦ୍ଧବ କହ ତୁ ହି ସତ ଗୋପେ କି ଆସିବେ ଅନନ୍ତ ତାହାର ଶୋକ ଆମ୍ଭ ଦେହ ଆଶ୍ୱାସ କରିବେନି କରେ ଜୀବନ ଦେବେ କି ଆମ୍ଭରେ ପରସା ଜଳ ପାଇ ଯେହ୍ନେ ଜୀବନ ପାନ୍ତି ତରୁବନେ କଂସକୁ ମାରି ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହିଁ ରାଜାଙ୍କ କନ୍ୟା ହୋଇ ବିଭା ଯାଦବ ବଂଶ ମଧ୍ୟ ଶୋଭା ସେ କାହିଁ ଗୋପକୁ ଆସିବ ଏମନ୍ତ ନ ଦେଖୁ ଉଦ୍ଧବ ସ୍ୱଭାବେ ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରୀ ସେ ପୁର ନାରୀଙ୍କ ଆୟତ ତାର ବଚନ କାହିଁ ସତ୍ୟ ପିଙ୍ଗଳ ନାମେ ଥିଲା ବେଶ୍ୟା ତାହାର ନ ପୁରିଲା ଆଶା ନିରାଶ ହୋଇଲା ସେ ଯେହ୍ନେ ଗୋପକାମିନୀ ଆମ୍ଭେ ତେହ୍ନେ ଗୋବିନ୍ଦ ଲୀଳା ରସ ପାଇ ଆମ୍ଭେ ଗୋପୀଏ ତ ସନୋହି ନଦୀ ପର୍ବତ ବନ ଦେଶେ ଗାବଇ ବେଣୁନାଦ ଘୋଷେ ରାମର ତୁଲେ ଯାହା କଲା ଅନେକ ବୃନ୍ଦାବନେ ଲୀଳା ଏଣୁ ସେ କୃଷ୍ଣ ଭାବ ଜାଣି ମନଦ ହୋଇ ପୁଣି ପୁଣି ଦକ୍ଷିଣ ପଦ୍ମ ପାଦ ଛାୟା କେମନ୍ତେ ପାଶରିବୁ ତାହା ଲଳିତ ଗତି ହାସ ରଙ୍ଗେ କୃଷ୍ଣ ଯେ ଚାଲୁଥାନ୍ତି ଭଙ୍ଗେ ମଧୁର ବଚନ ମୋହନ କେମନ୍ତେ ପାଶରିବ ମନ ହେ ନାଥ ରମାନାଥ ହରି ଆରତ ଭଞ୍ଜନ ମୁରାରୀ ଆମ୍ଭର ଦେଖୁ ଅଛ ଦୁଃଖ ଗୋକୁଳ ଶୋକ ଜଳୁ ରଖ କହନ୍ତି ସୁକ ବ୍ରହ୍ମଚାରୀ ଚିନ୍ତା ଛାଡ଼ିଲେ ବ୍ରଜ ନାରୀ କୃଷ୍ଣ ସନ୍ଦେଶେ ମନ ସ୍ଥିର ପୂଜିଲେ ଉଦ୍ଧବ ପୟର କୃଷ୍ଣର ପ୍ରାୟ ପୂଜା କରି ଉଦ୍ଧବ ସଙ୍ଗେ ଗୋପ ନାରୀ କେତେ হে ଦିନ ଗୋପପୁରେ ଗୋପୀଙ୍କ ମନ ତ ଶିବାରେ କୃଷ୍ଣର ରସ ଲୀଳା ଗାଇ ଗୋପୀଙ୍କ ମନ ସେ ରଞ୍ଜଇ ଯେତେ ଦିବସ ଗୋପପୁରେ ଉଦ୍ଧବ ବଞ୍ଚିଲା ନିର୍ଭରେ ଗୋବିନ୍ଦ କଥାର ସମୟ ଗୋପୀ ବଞ୍ଚିଲେ କ୍ଷଣ ପ୍ରାୟ ନଦୀ କାନନ ଗିରି ତଟେ କୁସୁମ ତରୁଙ୍କ ନିକଟେ ଉଦ୍ଧବେ ଘେନି ଗୋପ ନାରୀ ଦେଖାନ୍ତି କରେ କର ଧରି ଦେଖ ଉଦ୍ଧବ କୃଷ୍ଣ ଲୀଳା ଯହିଁ ଯେ ମନ୍ତ କରିଥିଲା ଗୋପୀଙ୍କ ଦେଖି କୃଷ୍ଣ ଭାବ ଆନନ୍ଦେ ବୋଲଇ ଉଦ୍ଧବ ଏ ଗୋପୀ ମାନଙ୍କର ଜନ୍ମ ଏ ମହି ତଳେ ବଡ଼ ଧନ୍ୟ କୃଷ୍ଣର ଗୀତ ନାଦେ ସୁଖୀ ପ୍ରେମେ ବିହୋଳ ପଦ୍ମମୁଖୀ ଆଶା ବଢିଲା କୃଷ୍ଣ ଦେହେ ଛାଡ଼ି ନ ପାରି ମାୟା ମୋହେ କେମନ୍ତେ ଛାଡ଼ିବେ ମୁରାରୀ ପଦ୍ମା ଯାହାକୁ ଆଶ୍ରୟ କରି ଦେବେ ନ ଜାଣନ୍ତି ତାହାଙ୍କୁ ଏ ଗୋପୀ ପାଇଲେ ତାହାଙ୍କୁ ରାସ ଉତ୍ସବେ ଏ କାମିନୀ କୃଷ୍ଣ ଚରଣ କରେ ଘେନି ସ୍ତନେ ବଦନେ କରେ ଚାପି ଛାଡ଼ିଲେ ତିନି ତାପ ଗୋପୀ ଏହାଙ୍କ ପଦରଜ ମୁହିଁ ନିରତେ କପାଳେ ଘେନଇ ଏମନ୍ତେ ହୃଦେ ଲଭି ଭାବ ମଥୁରା ଗମନେ ଉଦ୍ଧବ ଗୋପୀଙ୍କି ଆଜ୍ଞା ମାଗି ଧୀରେ ନନ୍ଦ ଯଶୋଦାଙ୍କ ପୟରେ ଗୋପଙ୍କୁ ଆଲିଙ୍ଗନ ଦେଇ ରଥେ ବସିଲେ ତୋଷ ହୋଇ ଗୋପାଳେ ନନ୍ଦ ଆଦି କରି ରଥରେ ନାନା ଦ୍ରବ୍ୟ ଭରି ଉଦ୍ଧବ ଆଗେ ଘେନି ନନ୍ଦ କହନ୍ତି ଅଶ୍ରୁ ଗଦ ଗଦ ଆମର ମନୋବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ ସେ ସବୁ କୃଷ୍ଣ ପାଦେ ହେଉ ତା ନାମ ଧରି ଦିନ ଯାଉ ଆମ୍ଭର ଶିର ତାଙ୍କ ପାଦେ ନିରତେ ନମୁ ଅପ୍ରମାଦେ ଆମ୍ଭେ ଯେ କର୍ମ ମାଗେ ଭୂମି ଫୁଟି ହୋଇଲୁ ପଥ ଶ୍ରମୀ ଈଶ୍ୱର ମାୟା ଯନ୍ତ୍ରେ ପଡ଼ି ଜନ୍ମ ମରଣ ପଥେ ହୁଡ଼ି ଶୁଦ୍ଧ ଆଚାର ଜ୍ଞାନ ଭେଦେ ଗତି ପାଇବୁ କୃଷ୍ଣ ପାଦେ
କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ ନମୀଣ ଗୋପାଳଙ୍କ ପାଦେ ମଥୁରା ଗଲା ଯେ ଆନନ୍ଦେ ଗୋପୀ ଗୋପାଳ ଭାବ ଜାଣି କୃଷ୍ଣଙ୍କୁ କହେ ପୁଣି ପୁଣି ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ ଉଦ୍ଧବ ଜ୍ଞାନ ଯା କହିଲା ଗୋପୀ ଗୋପାଳଙ୍କର ଲୀଳା ସୁଜନେ ଶୁଣ କର୍ଣ୍ଣ ପଥେ ଭକତି ହେବ ହୃଦ ଗତେ ନିରତେ ଭଜନର ହରି ଏଣେ ତରିବ ଭବ ବାରି ସେ ଗୋପୀ ଗୋବିନ୍ଦ ଚରଣେ ସୁଜନେ ଚିନ୍ତନ କ୍ଷଣେ।